ପଢ ପଢ ମୋର ପ୍ରିୟ ଜନ୍ମ ଭୂଇ ଆଶ୍ଚର୍ଯ୍ୟ ଧରିବା ଜନ୍ମ କହିବା ଆଗରୁ କରିବା ବାସିଯାରେ ମୋର କାଗଜ ଡଙ୍ଗା ପୁଣି ସେଇମାନେ ହସିଲେ ଗଣ ଅଦାଲତ ତୁମ ପରି ଛୋଟ ପିଲାଟିଏ କାର୍ତ୍ତିକ ମାସରେ ଖରା ହୁଏ ନାହିଁ ଶୀତ ହୁଏ ପାଦ ଯାଉ କାଗଜ ଆସିବ ଝିଅ ବୋହୁ ମିଶିଲ ମଶା କାମରେ କିଏ କହିଲା କିଏ କହିଲା ମତେ ବୁଢା ବୋଲି କିଏ କହିଲା ବୁଢା ବୋଲି ସାର୍ ମୁଁ ଆପଣଙ୍କୁ ନୁହେଁ ଏ ମାଧ୍ୟମକୁ ଆରେ ହେ ମାଧିଆ ତୁ ଏତେବେଳେ ଯାଏ ପଢ଼ିଥିଲୁ ଆରେ ପଢ଼ିଥିଲା ଏତେବେଳେ ଯାଏ ବାଟରେ ସେ ଶଙ୍କରା ଭାଇ ଦେଖା ହେଲା ତ ମତେ ବୟସ ପଚାରୁଥିଲା ଆରେ ହେ ଆଉ କେତେ ବର୍ଷ ଯାଏ ଏମିତି ଗଢିବୁ ଏ କ୍ଲାସରେ ବାପା କହିଲେ ଦଶମ ଶ୍ରେଣୀଟା ପାସ୍ କରିଗଲେ ଗୋଟେ ସୁନ୍ଦର ଝିଅଟେ ଦେଖି ମୁଁ ବାହାଘର କରିଦେଲି ସେଇଥିପାଇଁ ଯାହା ବାହାଘର ଖୋଲିଲୁ ତୋ ଭାଇ ତୋ ବହି ଖୋଲିଲୁ ପଢିଲୁ ସେ ରାମାୟଣ ବିଷୟଟା ସହରରେ ଅତି ପୁରାତନ କାଳରେ ଦଶମ ନାମରେ ଜଣେ ରାବଣ ଥିଲେ ତାଙ୍କର ତିନିଶହ ରାଣୀ ଥିଲେ କୌଶଳା କକେଇ ଓ ସୁ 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 କୁଳାଙ୍ଗାର କୁଳାଙ୍ଗାର ସୁ ସୁ ଆରେ ତୁ ଟିଉସନ କାହିଁକି ଆସୁଛୁ ତୋ ବାପ ଯୋଉ ପଇସା ଦଉଛି ମୋର ହଜମ ହବ ତ ଆଇଲା ବାଲ୍ମୀକିର ନାତିଟା ନୂଆ ରାମାୟଣ ଲେଖିବ ବସ୍ କୁଳାଙ୍ଗାର କୋଉଠିକାର ବସ୍ ପାଠ ସାଠ କିଛି ନାହିଁ ଦେଖ ଦେଖ ମାଷ୍ଟର ବାଡ଼ିରେ କଣ ନାଲିଆ ଶୁଣୁ ମାଧିଆ ଏଇ ମାଷ୍ଟର ଆମକୁ ସେଦିନ ସ୍କୁଲରେ ଯୋଉ ହିସାବରେ ଖୋପିଥିଲା ରସୁଣ ଅଦା ଜିରା ଫିରା ଦେଇକିରି ବଢିଆ ଭାଗରେ ଝୋଳ କରିବା ଝୋଳ କରି ଖାଇବା ଇଏ ତୁ ଗୋଟେ କାମ କରୁନୁ ଆଉ ତୁ ଯା କୁକୁଡ଼ାଟା ଧରିକି ନେଇଯା ମୁଁ ଯିବି ଆଉ କଣ ଗାଁ ଗଲା ଯିବେ ହଁ ନାଇଲୋ ମା ନା ତୁ ଯଦି ଯିବୁ ଯା ମୋର ଯିବାର ନାଇଲୋ ତୁ ଯଦି ଯିବୁ ତୁ ଯଦି ଯିବୁ ମୁଁ ତତେ ଦଶ ଟଙ୍କା ଦେବି ଦବୁ ତ ହଁ ଦେବି ହଉ ଦେଖ ତୁ ଗୋଟେ କାମ କର ତୁ ଭିତରକୁ ପଳା ବୁଝିଲୁ ପୁରା ମଇଦାନ ଫାଙ୍କା ଆଖି ହେଲା ଯାଉନୁ ଦଶ ଟଙ୍କାଟା ଦଉନୁ ଦେ ମୁଁ ନେଇକିରି ଆସିବୁ ହେଲା ଦେ ତାପରେ ଦେଖିବୁ ହରି ମୋର ଗୋଟେ କାମ କରିଦିଅନ୍ତୁନି କଣ କହୁନୁ ଏ କାଲି ମତେ ଜ୍ୱର ହବ ତ ମୋ ପାଇଁ ଗୋଟେ ଦରଖାସ୍ତ ଲେଖିଦିଅନ୍ତୁନି ଏଇ ଗୋଟେ କଥା ନା ଲେଖି ଦଉଛି Thank you.
যা হো হরি তোমার প্রকৃত সাংরে হু হো ম্যাডাম মু যাই পারে কি হ্যাঁ আস ছুটি দরকার হ্যাঁ ম্যাডাম সম্মাননীয় দিদি দেখিবার কারণ এইকি যে মু কালি আপনাঙ্ক ঝিও মানে মো প্রাণপ্রিয় সহ বুলিবাকু যাওয়া চাহুছি যদি আপন এথিপাই ছুটি মঞ্জুর করতে এবে মু সর্বদা আপনাঙ্ক চরণর দাস হয়ে রহন্তি চন্ডে ভাষাণ চণ্ডে স্বাহা পাতাল চণ্ডে স্বাহা লে গোবর হা গোবর ছেলি গোবর মেন্ধা গোবর জ্বর কাশ থন্ডা সমস্তকে ছাড়ু ইয়ে কাহার আজ্ঞা বাবা গোবরা বাবাঙ্ক আজ্ঞা জয় গোবরা বাবা কি জয় বাবা তু তো নেলা ঝিউটা খালি বাউলি জাড়ু হচ্ছে ইয়ার সড় কম কুচি তাকে দেখুন বাবা তাকে দেখুন আরে কালি ঠু হলানি তুই এপর্যন্ত করুছিলু কম দেহরে পিসাচ পশিছি রে পিসাচ তা দেহ তাকে পুরা শুকাই দে সারিলা আউ টিকে ডেরি করেছিলে বাবা কিছু গোটে করতু বাবা ঝিও কথা তো মু বুঝিদেবি হেলে মাঙ্কু সন্তুষ্ট করিবাকু পড়িব কেমতি বাবা পাঁচটা কলা কুকুড়া আনি ঘাসিয়াকু দেই দেবো যদি ন দেলু সে পিসাচ পুনি ফেরিব পরিস্থিতি বড় ভয়ঙ্কর হব নিশ্চয় দেবি বাবা নিশ্চয় দেবি হও বসছ তাহলে মু মো কাম যাইছি যাইছি এথর পিসাচ ছাড়িকি যাইছি এমিতি নহ আজ্ঞা এঠিকি যে আসিছি তার সব কার্য পূর্ণ হয়ে যাইছি কেই খালি হাতে ফেরিকি যাই না বাবাঙ্কু কোর্টে যাওয়ার শুনু বসছ যেমিতি কুকুড়া কথা না ভুলু নিশ্চয় আনবি বাবা সেই কথা ভুলবি এই ক্ষণ আনবি ঝিও বাবাঙ্কু মুন্ডিয়া মার তথাস তথাস বাবা মো গাই ওই যা যে গাইর ক্ষীর বিকিলে মো পরিবার চলুছি সে গাই ক্ষীর দেহা গলে খালি নাত মারুছি ওই যা বসছ মো বেপার বুড়ি যাব আজ্ঞা রক্ষা করতু এ ঘাস নে দিনকু কেরায় লেখায় তিন থর খাই সব ঠিক হয়ে যাবে মানুষ কোন ঘাস খায় মূর্খ কৌঠি কার তোর দুর্বলিয়া দেহ কু দেখি গাই তোতে নাক মারুছি ঘাস দিনকু কেরায় লেখায় তিন থর খাইব তিন দিন পরে তোর সব ঠিক হয়ে যাবে তথা মলি মতো দোগা দেয় দাদা হ্যাঁ মু জানি পারুছি সে আউ কাহাকু বাহাবাকু যাউছি মু এবে কোন করিবি বাবা নে এই ফুলকু নবু মলি কি সুঙ্গাই দবা মাত্রে এথিরে কাম দবো তো মূর্খ ভাষাণ্ড গৌটি কার আমি অবিশ্বাস করছ মোর ভুলি ইজি বাবা আর কেবে এমতি কইবি সব তোমার মঙ্গল হব যা হ্যাঁ বাবা মু প্রণাম কর সব কার্য সিদ্ধি হয়ে যাব কোন হেছি বসছ তোমার বাবা কোন করিবি মাসে হব ঘাটা হেছি যে হাতে ভালো হউনি দেখি
ଦିନେ ଆଉ ଦୁଇ ଦିନ ଭିତରେ ତମ ଏ ଘାର ସମ୍ପୂର୍ଣ୍ଣ ଚିହ୍ନ ଦନ୍ନ କିଛି ହିଁ ରହିବ। ବାବା ଗୋଟେ କଥା କହିଥାନ୍ତି ଯେ, ହେଲେ କଥାଟା ଟିକେ ଭିତିରିଆ। ଜାଣିପାରୁଛି, ଗୋବର ମିଶା ତେଲ କାନରେ ସକାଳେ ସଞ୍ଜ ଦି ଓଳି ପକେଇବ, ଆଉ ତମ କାନ ସମ୍ପୂର୍ଣ୍ଣ ଠିକ ହେବ। ତୁ କେମିତି ଥରୁଛୁ? ଉଠିଲୁ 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 ତୁ କଣ କେମିତି ଥରୁଛୁ? କହନା, ମୁଣ୍ଡଟା ଖାଲି ବୁଲେଇ ଦଉଛି, ଶୀତରେ ଦେହଟା ଖାଲି ଥରୁଛି, ବାନ୍ତି ବାନ୍ତି ଲାଗୁଛି। ଆରେ ତୋର ଏମିତି କେତେ ଦିନ ହେଲାଣି? ଆରେ ଦୁଇ ଦିନ ହେଲାଣି ରେ। ଇଏ ମାଧିଆ, ତୁ କୋଉଠି ଝଡ଼ା ଭଙ୍ଗା କଲୁଣି କି ନାହିଁ? ମୁଁ ନାଇଁ। ଶୁଣୁ ଶୁଣୁ, ତୁ ଗୋଟେ ତୁ ଆଉ ତୁ ଚାଲ ଚାଲ, ତତେ ମୁଁ ଗୋବର ବାବାଙ୍କୁ ତୁ ନେଇଯିବି, ତତେ ଝାଡ଼ିଦେବି, ତୋ ଦେହ ଭଲ ହେଇଯିବ। ଚାଲୁ ଚାଲ, ଉଠ ଉଠ, ର ବାଗେଇକି ଚାଦରଟା ଟିକେ ଘୋଡ଼େଇ ପଡ଼ ହେଲା। ତୁ ଚାଲୁ ମୋ ସାଙ୍ଗ, ଚାଲ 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 ଚାଲ। ବାବା, ଇଏ ମୋ ସାଙ୍ଗ ମାଧିଆ ବାବା, ଆ ଦେହଟା କାଇଁ ଭାରି ଖରାପ ଅଛି, ଆପଣ ଗୋଟେ କିଛି କରନ୍ତୁ। କଣ ହେଇଛି ତାର? କି କଥା କହୁଛନ୍ତି ବାବା, ଆପଣ ତ ହେଲେ ତ୍ରିକାଳଦର୍ଶୀ, ଆପଣଙ୍କୁ ସବୁ ଜଣା, ଆଉ ମୁଁ କଣ କହିବି। ହଁ ମୁଁ ଜାଣିପାରୁଛି, ଆରେ ତା ଦେହକୁ ପୁରା ପେଟ ପୁରା ମାରି ସାରିଲାଣି। ବାବା ତାହେଲେ ଏବେ ତାର କଣ ହବ? ବାବା ସେ ଚିନ୍ତା କରେନି, ବସ ଚଢ଼ାସିଆ ପ୍ରମଣ୍ଡଲଟା ଦିଅ ବାବା। ଇଏ କି ଦୁର୍ଗନ୍ଧ! ଆରେ ଘସି ଗୁଣ୍ଡଟା ଦିଅ। ଆରେ ଟିକେ ଧରି ପାଖକୁ ନେଇ ଆ, ପାଖକୁ ନେଇ ଆ। ଆଜ୍ଞା ଆଜ୍ଞା ବାବା, ନଉଛି ଟିକେ। ଭଲ ଲାଗିଲା ତ? ଭଲ ଲାଗୁନି କହୁଛି। ଆରେ ଧରି ଆଣ, ପାଖକୁ ନେଇ ଆ। ଦେଖୁଛ ମୁଁ ସିଦ୍ଧ ଆଙ୍ଗୁଠିରେ ଝିଅ ବାହାରିବନି। ଏଥର କେମିତି ଲାଗୁଛି? ଟିକେ ଭଲ ଲାଗୁଛି ତ? ହଁ ମାଧିଆ, ମାଡ଼ିବ ମାଡ଼ିବ। ଦାଦିଆ ଦାଦିଆ ରେ, ନେଇ ଚାଲେ ରେ, ଏ ବାବା ମତେ ମାରିଦବ ରେ। ଏଥର ପ୍ରେତ ପାଇଛି ପାନେ, ଏଥର କେମିତି ଲାଗୁଛି? ଏଇଟା ନେ, ଏଥର ଗଳା ଠିକ ଅଛି ବାବା, ଦିଅନ୍ତୁ। ଏଇ ହାରଟା ନବୁ, ଶୋଇଲା ବେଳେ ମୁଣ୍ଡ ତଳେ ରଖିକିରି ଶୋଇବ। ହଁ ବାବା ଦଉଛି ହାର, ଆରେ ଧ ବାବା ଦଉଛନ୍ତି, ଡରିବାର ତୋର କଣ ଅଛି? ଏଥର ବାବାଙ୍କୁ ମୁଣ୍ଡିଆ ମାରିକି ଆମେ ବୁଲେଇଦବ, କଣ ଗଳି ଗଳି ପଡିବ। ଆରେ ତମେ ଦୁଇଟା କୁଆଡେ ଯାଇଥିଲ? ଆରେ ମାଧିଆ, ୟାର ଏ କି ଅବସ୍ଥା? ନାଇଁ ମା ଆଜ୍ଞା, ଏ ଦେହଟା କାଇଁ ଭାରି ଜ୍ୱର ହେଇଛି, ସେଇଥିପାଇଁ ଟିକେ ଗୋବରା ବାବାକୁ ନେଇଥିଲି, ତାକୁ ଝଡ଼େଇକିରି ଆଣିଲି। ଆରେ ୟା ଦେହ କଣ ଜ୍ୱରରେ ଖଇ ଫୁଟୁଛି ନା କଣ? ୟାକୁ ଡାକ୍ତରଖାନା ପାଖକୁ ନ ନେଇ ତମେ ସେ ଗୋବରା ବାବାକୁ କଣ ପାଇଁ ନେଇଯାଇଥିଲ? ବୁଝିଲେ ଆଜ୍ଞା, ସବୁ କହିବେ, ଆମ ବାବାଙ୍କୁ କିଛି କହିବେନି। ଏଇ ଯୋଉ ଆମ ଗାଁ ଟିଙ୍କ,
ସେ ଯୋଉ ଝିଅକୁ ଭଲ ପାଉଥିଲା ତାର ଜମର ତା ସାଙ୍ଗରେ ବାହାଘର ହେଇପାରୁନଥିଲା। ଯେମିତି ବାବାଙ୍କ ପାଖକୁ ଯାଇଛି, ବାବା ଟିକେ ଗୋବର ପାଣି ପକେଇ ଦେଇଥିନି, ଠିକ ଗୋଟେ ମାସ ପରେ ସେଇ ଝିଅକୁ ପରେ ସିଏ ବାହା ହେଲା। ହେ ପ୍ରଭୁ, ତମ ଦୁଇ ଜଣଙ୍କୁ କଣ ବୁଝେଇବି କହିଲ? ତମର କିଛି ବୁଝେଇବା ଦରକାର ନାହିଁ, ହେଲା। ଚାଲ ରେ, ଆମକୁ ଆମ ବାଟରେ ଯିବାକୁ ଦିଅ, ଆମ ବାବା ସବୁ ଠିକ କରିଦେବେ। ଘାସିଆ କିଛି ଭଲ ଲାଗୁନି ରେ ବାବା। ହଁ, ପାଟି ଅଠା ଅଠା ଲାଗୁଛି, ଦେହ କେମିତି କେମିତି ଲାଗୁଛି, ଗୋଟେ ଭଲ ଲାଗୁନି ସତରେ ବାବା। ବାବା ସତରେ ସତରେ ଆପଣ ଦେହଟା କାହିଁ ତାତି ତାତି ଲାଗୁଛି? ଦେହ ତ କିଛି ହେଇନି, କିଛି ହେଇନି। ଆସୁଛି ବାବା। ହଁ, କାମ କରନ୍ତୁ, ପ୍ରଥମ ଔଷଧ ସକାଳୁ ସନ୍ଧ୍ୟାରେ ଖାଇବା ପରେ 5 ଦିନ, ଦ୍ୱିତୀୟ ଔଷଧ ସେମିତି ସକାଳୁ ସନ୍ଧ୍ୟାରେ ଖାଇବା ଆଗରୁ ଖାଇବେ ଅଧଘଣ୍ଟା ଆଗରୁ 5 ଦିନ, ତୃତୀୟ ଔଷଧ ଦରକାର ପଡ଼ିଲେ ଖାଇବେ, ଜ୍ୱର ଯେତେବେଳେ ଆସିବ ଖାଇବେ ନହେଲେ ଖାଇବେ, ତା ସାଙ୍ଗରେ ଦୁର୍ବଳ ଲାଗିଲେ ଗ୍ଲୁକୋଜ୍ ପାଣି ବା ଚିନି ପାଣି ଟିକେ ପିଇବେ, ଆଉ ଅସୁବିଧା ହେଲେ ମୋତେ ଖବର କରିବେ, ଆସିକି ଦେଖାଇବେ, ଠିକ୍ ଅଛି? ଆରେ ବାବା, ଆପଣ ଇଆଡ଼େ କୁଆଡ଼େ? ଆଜ୍ଞା, କାଲିଠୁ ଦେହଟା ଜମା ଭଲ ଲାଗୁନି, ସେଠି ଆପଣଙ୍କ ପାଖକୁ ଆସିଥିଲୁ ସାର୍। ଆପଣ ତ ତ୍ରିକାଳଦର୍ଶୀ, ଚମତ୍କାର କରି ସବୁ ଜିନିଷ ଜାଣିପାରନ୍ତି, ଆଉ ମୁଁ ଆପଣଙ୍କର କି ସେବା କରିପାରିବି? ସେମିତି କହି ଲଜ୍ଜିତ କରନ୍ତିନି ଆଜ୍ଞା। ମୁଁ ଶୁଣିଥିଲି ଆପଣ ଗୋବର ଓ ଗୋମୂତ୍ରକୁ ମିଶାଇ ମନ୍ତ୍ରୀ ସବୁ ଜିନିଷ ଭଲ କରିଦେଉଛନ୍ତି, ଆଉ ମୋର ଇଏ ଔଷଧ କ'ଣ କାମ କରିବ? ସେମିତି କୁହନ୍ତୁନି, ଦେହଟା କ'ଣ ହେଉଛି ଯେ ସାର୍ ମୁଁ କିଛି ଜାଣିପାରୁନି। ଗାଁ ଲୋକ ଯଦି ଆପଣଙ୍କୁ ଦେଖିଦେବେ? ପୁଣି ମୋର ସାହାଭରସା। ହଉ ଠିକ୍ ଅଛି, ମୋ ଦ୍ୱାରା ଯାହା ହେଇପାରିବ ମୁଁ କରିବି, ଆସନ୍ତୁ ଆପଣ ଏଇଠି ବସନ୍ତୁ, ମୁଁ ପରୀକ୍ଷା କରୁଛି। ଯାହା ଜଣାପଡ଼ୁଛି ଆପଣଙ୍କୁ ପ୍ରାୟ ମ୍ୟାଲେରିଆ ହେଇଛି, ଟିକେ ରକ୍ତ ପରୀକ୍ଷା କରିବା, ସେଥିରୁ ସଠିକ୍ ତଥ୍ୟ ଜଣାପଡ଼ିବ। ଲେଖିଦେଉଛି, ଆପଣ ନେଇ ରକ୍ତ ଖବର କରିବେ ମୋତେ। ଏତେ ଦିନ ପରେ ମଉକା ଆସିଛି, ଯାଉଛି ଆଜି ଗାଁ ଲୋକ ସମସ୍ତଙ୍କୁ ଡାକି ଆଣିବି, ଆଜି ଏହାର ଅସଲ ରୂପ ସମସ୍ତେ ଜାଣିବେ। ହିମୋଗ୍ଲୋବିନ୍ ଠିକ୍, ୟୁରିନ୍ ନର୍ମାଲ, ମୁଁ ଠିକ୍ ସନ୍ଦେହ କରୁଥିଲି, ଆପଣଙ୍କୁ ମ୍ୟାଲେରିଆ ହିଁ ହେଇଛି, କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ, ମୁଁ ଔଷଧ ଲେଖିଦେଉଛି, ଗୋଟେ ଖାଇଲେ ଠିକ୍ ହେଇଯିବ, ହେଲା? ମୁଁ ଯେମିତି ଲେଖୁଛି ସେମିତି ଔଷଧ ଖାଇବି। ଆପଣ ସାର୍ ଜାଣିନାହାନ୍ତି, ଇଏ ହଉଛି ସେଇ ବାବା ଠକ ବାବା ଯିଏ ଆମକୁ ଇଏ ଗୋବର ପାଣି ଛିଞ୍ଚି ସେ ଚେର ମୁଳୁକା କୋଉଠି କଣ ନା ଘାସ ଖା ଆମେ କଣ ଗାଈ ଏମିତି କରିକି ଆମର ଲୋକମାନଙ୍କୁ ମାରିଦେଇଥିଲେ ନା? ହଉ ହଉ ହଉ, ମୁଁ ତାଙ୍କ କଥା ବୁଝିବି, ଆମେ ତାଙ୍କ କଥା ବୁଝିବା, ଆଉ ଆପଣମାନେ ବ୍ୟସ୍ତ ବ୍ୟସ୍ତ ହୁଅନ୍ତୁନି, ସେ ଗୋଟେ ଭୁଲ କରିଦେଇଛନ୍ତି, ବର୍ତ୍ତମାନ ତାଙ୍କୁ କ୍ଷମା ଦିଅନ୍ତୁ, ତାଙ୍କୁ ବାଡ଼େବାଡ଼ି କରନ୍ତୁନି, ତାଙ୍କ ଦେହ ବି ନିଜ ଦେହ ବି ବହୁତ ଖରାପ ଅଛି, ସେ ଟିକେ ଔଷଧ ଖାଇ ସୁସ୍ଥ ହୁଅନ୍ତୁ, ଆମେ ତାଙ୍କ କଥା ବୁଝିବୁ, ନିଶ୍ଚୟ ବୁଝିବୁ। ନାଇଁ ସାର୍, ଆପଣ କହୁଛନ୍ତି ଆମେ ତାଙ୍କୁ ଛାଡ଼ିଦେଉଛୁ ଠିକ୍ ଅଛି, କିନ୍ତୁ ଆମ ଗାଁରେ ଯେଉଁଭଳିଆ ଲୋକ ଆମକୁ ରାଗିକି ଅଛନ୍ତି, ଆମେ ଚୁଟି ଘୁମେଇକି ନାଦିବେ, ଆଉ ତାଙ୍କୁ କିଏ ବୁଝେଇବ? ମୁଁ ବୁଝେଇବି, ମୁଁ ବୁଝେଇବି, ଚାଲନ୍ତୁ ଆମେ ଲୋକଙ୍କ ପାଖକୁ ଯିବା, ତାଙ୍କ ସାଙ୍ଗରେ କଥାବାର୍ତ୍ତା। ତାହେଲେ ଆପଣ ବାବା ଭୁଲ କରିଛନ୍ତି,
ଆପଣ ଏବେ ତାଙ୍କୁ କ୍ଷମା କରିଦିଅନ୍ତୁ, ମୁଁ ଲୋକଙ୍କ ପାଖକୁ ଯିବି, ତାଙ୍କୁ ମ୍ୟାଲେରିଆ ହେଇଛି ସେ ବିଷୟରେ ମୁଁ ଲୋକଙ୍କୁ ବୁଝେଇବି, ହେଲା ଆମେ କଥାବାର୍ତ୍ତା। ଠିକ ଅଛି, ଆପଣ ଆସିକି ଆମ ଗାଁ ଲୋକଙ୍କୁ ବୁଝେଇ ଦିଅନ୍ତୁ, ଆମେ ଆପଣ ମରାଧରା କରୁ, ମୁଁ ସବୁ ଗାଁ ଲୋକଙ୍କୁ ଡାକିକି ଗୋଟେ ଜାଗାରେ ରୁଣ୍ଡ କରିଦେବି, ଆପଣ ଆଇଲେ ବୁଝେଇଦେବେ। ଆସିବେ ଆପଣ ସାର୍, ଏ ମ୍ୟାଲେରିଆ ଜ୍ୱର କ'ଣ? ବହୁତ ଭଲ ପ୍ରଶ୍ନ ପଚାରିଲ। ଶୁଣ, ମ୍ୟାଲେରିଆ ଗୋଟେ ଅତି ଜଣାଶୁଣା ରୋଗ। ସାଧାରଣତଃ ମ୍ୟାଲେରିଆ ପରଜୀବୀ ଗୋଟେ ଜୀବାଣୁ ଅଛି, ସେ ଆମ ଦେହରେ ପଶି ସେ ପ୍ରକାର ରୋଗ ସୃଷ୍ଟି କରିଥାଏ। ଜଣେ ଲୋକକୁ ମ୍ୟାଲେରିଆ ହେଇଛି ବୋଲି ଜାଣିବା କେମିତି? ମ୍ୟାଲେରିଆ ହେଇଛି ବୋଲି ଆମେ ଜାଣିବା କିପରି? ଏ ରୋଗର ଲକ୍ଷଣ ହେଉଛି, ପ୍ରଥମେ ଜ୍ୱର ହୋଇ ଆରମ୍ଭ ହୁଏ। ସାଧାରଣତଃ ଅଲଗା ଅଲଗା ସିମ୍ପଟମ୍ସ ମାନେ ଲକ୍ଷଣ ରହିପାରେ, କିନ୍ତୁ ଅତି ସାଧାରଣ ହେଲା ଜ୍ୱର ହୋଇ ଆରମ୍ଭ ହୁଏ। ତିନି ପ୍ରକାର ଜିନିଷ ହୋଇଥାଏ, ଜ୍ୱର ରହିବ, ଶୀତକମ୍ପ ହେବ, ଆଉ ଛାଡ଼ିଯିବ, ଜ୍ୱର ଝାଳ ଦେଇ ଛାଡ଼ିଯିବ, ଆଉ ଦିନର ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସେ ଆସୁଥାଏ। ଏ ପ୍ରକାର ଲକ୍ଷଣ ଆସିଲେ ଆମେ ଜାଣୁ ବା ଆମେ ଭାବିବୁ ଯେ ଲୋକକୁ ମ୍ୟାଲେରିଆ ହୋଇପାରେ। ତ ତାପରେ ଆମେ କ'ଣ କରିବୁ? ଆମେ ଡାକ୍ତରଖାନା ଯିବୁ, ଏପଟ ସେପଟ ଯିବୁନି, ଡାକ୍ତରଖାନା ସିଧା ଯିବୁ, ଡାକ୍ତରଙ୍କୁ ଦେଖେଇବୁ, ତାଙ୍କର ପରାମର୍ଶ ନେବୁ, ସେଠୁ ରକ୍ତ ପରୀକ୍ଷା କରାଯିବ। ମାଇକ୍ରୋସ୍କୋପରେ ଦେଖିଲେ ସେଥିରୁ ମ୍ୟାଲେରିଆର ଜୀବାଣୁର ଅଣ୍ଡା ସବୁ ବା ତା'ର ଅନ୍ୟାନ୍ୟ ଅଂଶ ଦେଖି ଆମେ ଜାଣୁ ଯେ ଲୋକକୁ ମ୍ୟାଲେରିଆ ହେଇଛି। ଚିକିତ୍ସା ହେଉଛି, ଆମେ ଯଦିଓ ଦେଖୁଛୁ ମ୍ୟାଲେରିଆ ବହୁତ ସାଧାରଣ ବି ହେଇପାରେ, ଜଟିଳ ବି ହେଇପାରେ ରୋଗ। ସାଧାରଣରେ ଜ୍ୱର ହେଇ ଛାଡ଼ିଯିବ, ଜଟିଳ ରୋଗ ହେଲେ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ବ୍ୟାପିଯିବ, ମଣିଷ ବେହୋସ ହୋଇଯିବ, ବାନ୍ତି ହେବ, ପରିସ୍ରା ବନ୍ଦ ହୋଇଯିବ, ମୃତ୍ୟୁମୁଖକୁ ମଧ୍ୟ ଯାଇପାରୁଛି। ମ୍ୟାଲେରିଆର ଚିକିତ୍ସା ହେଲା କ୍ଲୋରୋକୁଇନ୍ ବଟିକା। ବିଭିନ୍ନ ବୟସ ଓଜନ ଅନୁପାତରେ ଏହା ଅଲଗା ଅଲଗା ହୋଇଥାଏ। ଆମେ ସାଧାରଣତଃ ବୟସକୁ ଦେଖି ଦିଆଯାଏ, ଓଜନକୁ ବି ଦେଖି ଦିଆଯାଏ, ଓଜନ ସବୁଜାରେ ମାପି ନ ହୋଇଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଘ ପକ୍ଷରୁ ଗୋଟିଏ ତା'ର ଚିକିତ୍ସା ପ୍ରଣାଳୀ ନିର୍ଘଣ୍ଟ କରାଯାଇଛି। ସେଥିରେ ଏକ ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କୁ ଫାଳେ ବଟିକା, 1-4 ବର୍ଷ ଗୋଟିଏ ବଟିକା, 4-9 ବର୍ଷ 2 ବଟିକା, 9-12 ବର୍ଷ 3 ବଟିକା, 12 ବର୍ଷରୁ ଉପର ପିଲାକୁ 4 ବଟିକା ଆରମ୍ଭ କରିବେ। ପ୍ରଥମ ଦିନ 0-1 ବର୍ଷ ପର୍ଯ୍ୟନ୍ତ ଫାଳେ ବଟିକା, 1-4 ବର୍ଷ ଗୋଟିଏ ବଟିକା, 4-9 ବର୍ଷ ଯୋଡ଼ିଏ ବଟିକା, 9-12 ବର୍ଷ 3 ବଟିକା, ଆଉ 12 ବର୍ଷରୁ ଉର୍ଦ୍ଧ୍ୱ ପୁରା ବଡ଼ ଲୋକ ପର୍ଯ୍ୟନ୍ତ 4 ବଟିକା। ଏହି ଡୋଜ୍କୁ ଦ୍ୱିତୀୟ ଦିନ ରିପିଟ୍ କରାଯିବ, ସେମ୍ ପରିମାଣରେ ଦିଆଯିବ ଯେମିତି କହିଲେ। ତୃତୀୟ ଦିନ ତା'ର ଅଧା ଦିଆଯିବ। ଯଦି ଆମର ଯନ୍ତ୍ରରେ ବାହାରିଛି ମ୍ୟାଲେରିଆ ଜୀବାଣୁ ପୁରା ତା'ର ଡାଇଗ୍ନୋସିସ୍ ହେଇଛି, ତାହେଲେ ଆମେ ପ୍ରାଇମାକୁଇନ୍ ନାମକ ବଟିକା 15 ମିଲିଗ୍ରାମ ଲେଖାଏଁ 14 ଦିନ ଖାଇବାକୁ ପଡ଼େ। ଲୋକ ଭୁଲି ଯାଆନ୍ତି, ସେଥିପାଇଁ ନିଶ୍ଚିତ ଭାବେ 5 ଦିନ ଖାଇବାକୁ ପଡ଼େ। ଯିଏ 14 ଦିନ ଖାଇପାରିବ ଭଲ କଥା, କିନ୍ତୁ ନିହାତି 5 ଦିନ ଖାଇବାକୁ ପଡ଼ିବ। ଏ ହେଲା ମ୍ୟାଲେରିଆର ଚିକିତ୍ସା। ଏବେ ମ୍ୟାଲେରିଆର ନିରାକରଣ କ'ଣ ସେ ବିଷୟରେ ଜାଣିବା। ମ୍ୟାଲେରିଆ ଆସେ କେଉଁଠୁ? ରୋଗୀ ଥାନ୍ତି, ତାଙ୍କ ଦେହରେ ପରଜୀବୀ ବଢ଼ିଥାଏ, ସେଥିରେ ମଶା କାମୁଡ଼େ। ଏକ ପ୍ରକାର ମଶା, ମାଇ ଆନୋଫିଲିସ୍ ମଶା କାମୁଡ଼ିଲେ ଏହି ଜୀବାଣୁ ରୋଗୀ ଦେହରୁ ମଶା ଦେହକୁ ଯାଏ, ତା'ର ରକ୍ତରେ ଏହା ବଢ଼େ ଓ ବଂଶ ବିସ୍ତାର କରେ। ଏହି ମଶା ଆସି ସୁସ୍ଥ ଲୋକକୁ କାମୁଡ଼ିଲେ ସେହା ସୁସ୍ଥ ଲୋକ ଶରୀରକୁ ଯାଏ ଓ ବର୍ଦ୍ଧିତ ହୋଇଥାଏ। ସାର୍, କେଉଁ କାରଣ ପାଇଁ ହୁଏ? ବହୁତ ଭଲ ପ୍ରଶ୍ନ ପଚାରିଲ। ତେବେ ମଶାର ଉତ୍ପତ୍ତି ଆଉ ପ୍ରସାରଣକୁ ଆମେ ଯଦି ବନ୍ଦ କରିପାରିବା ତାହେଲେ ମ୍ୟାଲେରିଆ କମିପାରିବ। ମଶାର ଉତ୍ପତ୍ତି କେଉଁଠୁ ହୁଏ? ଆମେ ସବୁ ବିଭିନ୍ନ ପରିବେଶରେ ରହିଛୁ, ଯଦି କେଉଁ ଜାଗାରେ ଅଳିଆ ଆବର୍ଜନା ହେଲା କିମ୍ବା ନାଳ ନର୍ଦ୍ଦମା ପାଣି ଜମି ରହିଲା କିମ୍ବା ଭଲରେ ସଫା ହେଲାନି, ସେ ଜାଗାରେ ମଶା ସୃଷ୍ଟି ହେଲେ ଘର ଭିତରେ ଆମେ ଟିକେ କପ୍ରେ ଭଙ୍ଗା କଟରରେ ପାଣି ରଖିଦେଉଛୁ, ସେଠି ମଶା ବଢ଼ିଲେ। କୁଲର୍ ଫ୍ରିଜ୍ ଏଗୁଡ଼ା ପ୍ରପର୍ଲି ସଫା ହେଉନି, ସେଠି ମଶା ବଢ଼ିଲେ। ଗାଁ ଗହଳିରେ ଗାଈ ମଇଁଷି ଚଲାବୁଲା କରୁଛନ୍ତି, କାଦୁଅରେ ଖୁରା ଟାପୁ ରହିଯାଉଛି, ସେଠି ଖାଲ ହୋଇ ମଶା ବୃଦ୍ଧି ହେଲେ। ଏ ପ୍ରକାର ହେଇ ସେ ମଶା ଆମକୁ ସବୁ କାମୁଡ଼ୁଛନ୍ତି। ଆମେ ତା'ର ନିରାକରଣ ପାଇଁ ଘରଦ୍ୱାର ସଫାସୁତୁରା ରଖିବା, କେଉଁ ଜାଗାରେ ମାନେ ଇଭିନ୍ ଡ୍ରେସ୍ ପତ୍ର ବି ପୁରା ଗଦା କରିବାନି, ତାକୁ ଠିକ୍ରେ ରଖିବା। ପାଣି ଯଦି ବ୍ୟବହାର ହେଉଛି ତାକୁ ପକାଇଦେବା, ଆଉ ଫ୍ରିଜ୍ କୁଲର୍ ଏଗୁଡ଼ା ସବୁ ସଫା କରିବା,
ନାଳ ନର୍ଦ୍ଦମାକୁ ସଫା କରିବା, ଗାତ ଖାଲ ଥିଲେ ତାକୁ ପୋତିଦେବା, ଏ ପ୍ରକାର କଲେ ମଶା ଆଉ ସୃଷ୍ଟି ହେବେ ନାହିଁ। ଆଚ୍ଛା, ତାପରେ ମଶା ଆକ୍ରମଣ ନିଜକୁ ରଖିବା, ମଶୁରୀ ଟାଣିବା ନିହାତି, ଘର ଝରକାରେ ଜାଲି ଲଗାଇବା। ଆଜିକାଲି ଏକ ପ୍ରକାର ମଶାନାଶକ ତୈଳ ବ୍ୟବହାର ହେଉଛି, ସେଇଟା ଯିଏ ଚାହିଁବେ ଲଗାଇ ପାରିବେ, କାହିଁକିନା ତୈଳଟା ଲଗାଇ ସବୁବେଳେ ରହିବା ବି ସେତେ ମାନେ ଠିକ୍ ଲାଗିନପାରେ, ତେଣୁ ଯିଏ ଚାହିଁବେ ତାକୁ ଲଗାଇ ପାରିବେ। ଆଉ ଏକ ପ୍ରକାର ମାଛ ଗାମ୍ବୁସିଆ ଫିସ୍ ବୋଲି କୁହାହେଉଛି ତାକୁ, ତାକୁ ପୋଖରୀରେ ଛାଡ଼ିଲେ ସେମାନେ ମଶାମାନଙ୍କୁ ଖାଇଦେବେ। ଯଦି କିଏ ଆଗ୍ରହ କରି ତାକୁ ନେଇ ଛାଡ଼ିପାରିବେ, ସେ ମଧ୍ୟ ଗୋଟେ ପ୍ରକାର କାର୍ଯ୍ୟକ୍ରମ ହୋଇପାରିବ। ଆଚ୍ଛା, ତେବେ ଆମେ ଜାଣିବା ଯେ ସରକାର ଆମ ପାଇଁ କ'ଣ କରିଛନ୍ତି। ମ୍ୟାଲେରିଆ ଅତି ଜଣାଶୁଣା ରୋଗ, ଅତି ସାଧାରଣ ରୋଗ, ଆମେ ଔଷଧ ଖାଇଲେ ଭଲ ହୋଇପାରିବ ଆଉ ତା'ର ନିରାକରଣ ଏଇଆ। ତେବେ ଲୋକ ଏତେ ସଂଖ୍ୟକ ଲୋକ ମ୍ୟାଲେରିଆରେ ମରିଛନ୍ତି, ସରକାର ତା ପାଇଁ କ'ଣ କରିଛନ୍ତି ବା କ'ଣ ସବୁ ହେଇଛି। ପୁରୁଣା କାଳରେ ବହୁତ ଲୋକ ମ୍ୟାଲେରିଆରେ ମରିଥିଲେ, ତ ସେତେବେଳେ ଏଇ ତ ଔଷଧ ଆସିନଥିଲା, ତଥାପି ଯେତେବେଳେ ଔଷଧ ଆସିଲା ସେତେବେଳେ ଜାତିସଂଘ ତରଫରୁ, ବିଶ୍ୱ ସ୍ୱାସ୍ଥ୍ୟ ସଂଘ ତରଫରୁ 1955 ମସିହାରେ ମ୍ୟାଲେରିଆ ନିରାକରଣ ପାଇଁ ଗୋଟେ କାର୍ଯ୍ୟକ୍ରମ ପାଇଁ ଯୋଜନା ପ୍ରସ୍ତୁତ କରାହେଲା। 1958 ମସିହାରେ ସେ କାର୍ଯ୍ୟକ୍ରମକୁ ନ୍ୟାସନାଲ୍ ମ୍ୟାଲେରିଆ କଣ୍ଟ୍ରୋଲ୍ ପ୍ରୋଗ୍ରାମ୍ ହେଲା, ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଗ୍ରହଣ କରାହେଲା। ସେଥିରେ ସବୁ ଉଦ୍ଦେଶ୍ୟ କ'ଣ ଥିଲା ନା, ମଶାର ଉତ୍ପତ୍ତି ବନ୍ଦ କରିବା, ମ୍ୟାଲେରିଆର ପ୍ରସାର ବନ୍ଦ କରିବା, ଔଷଧ ପ୍ଲସ୍ ଲୋକମାନଙ୍କର ଜନସଚେତନତା ବୃଦ୍ଧି କରି, ଖାଲି ଔଷଧ ଦେଇଦେଲେ ତ ହେବନି, ଲୋକ ଖାଇବା ମଧ୍ୟ ଉଚିତ। ହଁ, ତ ଲୋକଙ୍କୁ ବୁଝେଇ ଯେ ମ୍ୟାଲେରିଆ ଗୋଟେ ମାନେ ତାକୁ ଭଲ ହୋଇପାରୁଥିଲା ଭଳିଆ ରୋଗ, ତୁମେ ଔଷଧ ଖାଇଲେ ଏଇଟା ଭଲ ହୋଇପାରିବ, ଲୋକ ମଧ୍ୟରେ ସଚେତନତା ସୃଷ୍ଟି କରିବା। ଆହୁରି ମଧ୍ୟ ଲୋକ ସବୁବେଳେ ହସ୍ପିଟାଲ କିମ୍ବା ଛୋଟ ଡିସ୍ପେନ୍ସରିକୁ ଯାଇପାରିବେନି, ତେଣୁ ଗ୍ରାମରେ ଶିକ୍ଷକ, ଆମର ପୋଷ୍ଟମାଷ୍ଟର, ଯେଉଁମାନେ ଟିକେ ପଢ଼ାଶୁଣା ଲୋକ ତାଙ୍କ ପାଖରେ ମଧ୍ୟ ତାଙ୍କୁ ମ୍ୟାଲେରିଆର ଡୋଜ୍ ସବୁ କୁହାଯାଏ, ତାଙ୍କ ପାଖରେ ବଟିକାକୁ ଆଭେଲେବୁଲ୍ କରାଯାଏ। ଏ ପ୍ରକାର ଜିନିଷ କରାଯିବା ପରେ ମ୍ୟାଲେରିଆର ମାତ୍ରା ବହୁତ ପରିମାଣ 1984 ମସିହା ଭିତରେ ମ୍ୟାଲେରିଆ ବହୁତ ପରିମାଣରେ କମିଗଲା। କିନ୍ତୁ ପୁନର୍ବାର କିଛି ଅସୁବିଧା ହେଲା, ଯାହାଫଳରେ 1994 ମସିହାରେ ଆଉ ଥରେ ତା'ର ପ୍ରଭାବ ବୃଦ୍ଧି ପାଇଲା। ତେଣୁ ଆଉ ଥରେ ସାଙ୍ଗେ ସାଙ୍ଗେ ସେଇଟା ଗୋଟେ ମାନେ ସତର୍କ ଘଣ୍ଟି ଭଳିଆ ବାଜିଲା। 1995 ମସିହାରେ ମଡ଼ିଫାଏଡ଼୍ ପ୍ଲାନ୍ ଅଫ୍ ଆକ୍ସନ୍ ମାନେ ଆଉ କିଛି କାର୍ଯ୍ୟକ୍ରମ ନିଆଗଲା। ସେଥିରେ କ'ଣ କରାଗଲା ନା, ଯେଉଁ ଜାଗାରେ ପପୁଲେସନ୍ 10,000 ଅଧିକା, ଯଦି ଗୋଟେ ବର୍ଷ ଭିତରେ 2 କିମ୍ବା 3 ଅଧିକ ଲୋକ ମ୍ୟାଲେରିଆରେ ଆକ୍ରାନ୍ତ ହେଉଛନ୍ତି, ତାହେଲେ ବର୍ଷରେ 2 ଥର DDT କିମ୍ବା ମାଲାଥିଅନ୍ ସ୍ପ୍ରେ କରା ଲୋକଙ୍କୁ କୁହାଗଲା, ସଚେତନତା ସୃଷ୍ଟି କରାଗଲା, ତୁମେ ଏମିତି କର, ଏମିତି ରହିବ, ଏସବୁ କଥା ଯୁକ୍ତ ଏ ଯେଉଁ ଧୂଆଁ ପ୍ରୟୋଗ, ସେଥିରେ DDT ଗ୍ୟାସ୍ ଆଉ ମାଲାଥିଅନ୍ ଗ୍ୟାସ୍ ପ୍ରୟୋଗ କରାଗଲା। ଏସବୁ ଜିନିଷ ଫଳରେ ବର୍ତ୍ତମାନ ମ୍ୟାଲେରିଆ କଣ୍ଟ୍ରୋଲ୍କୁ ଆସିଛି। ଆମେ ବର୍ତ୍ତମାନ ଆଉ ଗୁଣିଗାରେଡ଼ି ଉପରେ ବିଶ୍ୱାସ କରିବାନି, ଯେତେବେଳେ ଦେଖିବା ଥୁଡ଼ୁକାମାରି ଜ୍ୱର ହେଲା, ବାତ ଟିକେ ଲାଗିଲା, ଲୋକ ଟିକେ ଘାଇଲିଆ ରହିଲା, ବାନ୍ତି ଫାନ୍ତି ହେଲା, ସଙ୍ଗେ ସଙ୍ଗେ ହସ୍ପିଟାଲ ପହଞ୍ଚିବା, 5-10 ମିନିଟ୍ରେ ଟେଷ୍ଟ ହୋଇଯିବ, ମ୍ୟାଲେରିଆ ଅଛି କି ନାହିଁ ଜଣାପଡ଼ିଯିବ, ସେହିଦିନ ଔଷଧ ଖାଇଦେଲେ ବି ସେହିଦିନ ଜ୍ୱର କମିଯାଇପାରେ। ତେଣୁ ଆପଣଙ୍କ ଚିକିତ୍ସା ଆପଣଙ୍କ ହାତରେ ଅଛି, ତାକୁ ଏପଟ ସେପଟ ଯାଇ ଭୁଲଭାଲ ଚିକିତ୍ସା ପ୍ରଣାଳୀକୁ ଯାଇ ନିଜ ସ୍ୱାସ୍ଥ୍ୟକୁ ବିପନ୍ନ ପକାନ୍ତୁ ନାହିଁ, ମୋର ଏତିକି ଆପଣମାନଙ୍କୁ ଅନୁରୋଧ। ସାର୍, ମାଧ୍ୟା କଥା ଟିକେ ବୁଝନ୍ତୁ। ଠିକ୍ ଅଛି, ମୁଁ ମାଧ୍ୟା କଥା ନିଶ୍ଚିତ ବୁଝିବି।